ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ପାକିସ୍ତାନରେ ଖୋଲିଲା ବିଜେପିର ନୂଆ ଶାଖା। ତେବେ ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ହୁଅନ୍ତୁ। ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲରେ ଆଜି ହିଁ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ପାକ୍ର ବେଲୁଚିସ୍ତାନରେ ବୁର୍ଖା ପିନ୍ଧା ମହିଳାମାନଙ୍କ ଠାରୁ ନେଇ ଅନେକ ସମର୍ଥକଙ୍କ ହାତରେ ବିଜେପିର ପତାକା ଉଡ଼ାଉଥିଲେ ଏବଂ ବିଜେପି ସପକ୍ଷରେ ନାରାବାଜି ବି ଦେଉଥିଲେ। ଏମିତି ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟରରେ ଏମିତି ଭାଇରାଲ ଭିଡ଼ିଓ ହେବା ପରେ ଦେଶରେ ଜୋରଦାର ଚର୍ଚ୍ଚା ଏହା ଚାଲିଛି ଯେ କ'ଣ ସତରେ ପାକିସ୍ତାନର ବେଲୁଚିସ୍ତାନରେ ବିଜେପିର ଏକ ନୂଆ ଶାଖା ଖୋଲିଲା? କିନ୍ତୁ ଏନେଇ ବହୁତ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଛାନଭିନ କରିଥିଲେ ଏବଂ ବିଭିନ୍ନ ୟୁଟ୍ୟୁବ୍ ଓ ଜାତୀୟ ୟୁଟ୍ୟୁବକୁ ସର୍ଚ୍ଚ କଲା ପରେ ଆମେ ଏହା ଦେଖିବାକୁ ପାଇଲୁ ଯେ ଏ ଘଟଣାଟି ପଛରେ ରହିଛି ଏକ ପ୍ରାସଙ୍ଗିକତା। ଦର୍ଶକ ବନ୍ଧୁ, 2019 ମସିହାରେ ବିଜେପି ପ୍ରାର୍ଥୀ ସୋଫି ୟୁସୁଫ ପ୍ରାର୍ଥୀ ହୋଇଥିଲେ। ଏହି ଭିଡ଼ିଓଟି ସେ ଟ୍ୱିଟରରେ ସେତେବେଳେ ଅପଲୋଡ଼ କରିଥିଲେ, ଯେତେବେଳେ ସେ ପ୍ରାର୍ଥୀତ୍ୱ ନାମାଙ୍କନ ପତ୍ର ବିଜେପି ପକ୍ଷରୁ ଦାଖଲ କରିବାକୁ ଯାଉଥିଲେ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ବହୁତ ବହୁତ ମହିଳା ଓ ବିଜେପି ସମର୍ଥନ ଗୁଡ଼ିକ ହାତରେ ବିଜେପି ପତାକା ଧରି ଉଡ଼ାଉଥିଲେ। କିନ୍ତୁ ଘଟଣାଟି ପାକିସ୍ତାନ ବେଲୁଚିସ୍ତାନର ନୁହଁ, ଘଟଣାଟି ଜାମ୍ମୁ କାଶ୍ମୀରର ଅନନ୍ତନାଗ ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ସେହି ନିର୍ବାଚନରେ ସୋଫି ୟୁସୁଫ ତାଙ୍କ ବିପକ୍ଷ ପାର୍ଟି ନ୍ୟାସନାଲ୍ କନଫରେନ୍ସ ପାର୍ଟିଠାରୁ ବହୁତ ଭୋଟରେ ହାରିଥିଲେ। ତେବେ ବହୁତ ଛାନଭିନ କଲା ପରେ ଜଣାପଡ଼ିଲା ଯେ ଘଟଣାଟି ମିଛ ଘଟଣା ଏବଂ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। କିନ୍ତୁ ଏହା ଗତ 10 ଦିନ ହେଲା ବହୁତ ମୁଣ୍ଡବିନ୍ଧାର କାରଣ ହୋଇଯାଇଥିଲା ପାକିସ୍ତାନ ଗଣମାଧ୍ୟମ ପାଇଁ, କାହିଁକିନା ସେଠାରେ ବିଜେପି ଶାଖା ଖୋଲିଲେ ହୁଏତ ସବୁ ଅନର୍ଥ ହୋଇଯିବ। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ମିଶନକୁ ଦେଖି ଏବେ ପାକିସ୍ତାନରେ ଚହଳ ପଡ଼ିଛି। ଯଦି ପାକିସ୍ତାନରେ ସତରେ ବିଜେପିର ଶାଖା ଖୋଲିଯିବ, ତାହେଲେ ତ ଭାଇ ଅନର୍ଥ ହୋଇଯିବ। ତେଣୁ ଯେବେ ସମସ୍ତ କଥା ଜଣାପଡ଼ିଲା, ତେବେ ପାକିସ୍ତାନ ଆଶ୍ୱସ୍ତି ଲାଭ କରିଛି। ଦର୍ଶକ ବନ୍ଧୁ, ଆମେମାନେ ଆପଣଙ୍କୁ ଏଇଠି କହି ରଖୁଛୁ ଯେ ପାକିସ୍ତାନରେ ଥିବା ବେଲୁଚିସ୍ତାନ ରାଜ୍ୟରେ ଏବେ ଲୋକମାନେ ଭାରତ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ବେଲୁଚିସ୍ତାନରେ ବିଜେପିର ସରକାର ଗଢ଼ୁ ଏବଂ ତାଙ୍କର କୌଣସି ପ୍ରତିନିଧି ବିଜେପିରେ ଯୋଗ ଦେଉ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଜି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆଜି ହିଁ ଆମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ। ଜୟ ଜଗନ୍ନାଥ।